କି ସେ ନାଇଁ ବା ଆରେ ଆଜି ନଥିବ ବୋଧେ ନାଇଁ ବା ମୁଁ ନଥିଲି ବାହାରେ ଯାଇଥିଲି ଆଉ ବସ ମାଇକେଲ ଦେଖ ବସ କଥା ହଉ ବସ ମୁଁ ତ ଆଜି ଗାଁ ନଥିଲି କେମିତି କଣ ହୋଲିଟା କଟିଲା ଆରେ ବାବା ସେ ନବା ଆଣିବା ଷ୍ଟାର୍ଟ କରିବ ଆଉ ହୋଲିଟା ଭାଇ ଷ୍ଟାର୍ଟ ହଉ ତ ଖାଲି ଘଟଣା ପରେ ଘଟଣା ଇନସିଡେଣ୍ଟ ପରେ ଇନସିଡେଣ୍ଟ ଭରା ମାଟ ଭରା କମେଡି ଭରା ହସ ଆଉ କଣ କହିବି ଅଧିକଟା କଣ କହିବି ଷ୍ଟୋରି କଣ୍ଟିନ୍ୟୁ କରିବ ସବୁ ଠିକ ସେ ଜାଣିଯିବ ଆଉ ତାହେଲେ ଭଲସେ ହେଇଯିବ ଆଉ କେମିତି କଣ ହେଲା ତାହେଲେ ମୁଁ ଟିକେ କୁହ ସାଙ୍ଗ ଆଜି ହୋଲି ଖେଳଟା ଜମେଇ ଦେବା ସାଙ୍ଗସାଥି ଫୋନ କରିବା ଆଉ ତାହେଲେ ହୋଲି ଚାଲ ଷ୍ଟାର୍ଟ କରିବା ଆଉ ଚାଲ ସାଙ୍ଗ ଆଜି ହୋଲିରେ କାଗଜ ଫାଷ୍ଟ ଲଗେଇବା ତାଙ୍କର କଦି ଲଗା ହଉ ମୁଁ ଲଗାଉଛି ହ୍ୟାଲୋ ଆରେ ହୋଲି ଅଛି ଜାଣିନୁ କି କେତେବେଳେ ଆସିବୁ ଜଲ୍ଦି ଆସ ହୋଲି ଖେଳ ହବ କଣ ହୋଲି ହଁ ତମେ ଥାଅ ମୁଁ ଯାଇକି ପହଞ୍ଚୁ ଗୋଟେ ସେକେଣ୍ଡ ଭିତରେ ପହଞ୍ଚୁ ହଉ ଆସ ଆସ ସାଙ୍ଗ ଆଇ ଏମ୍ ହିୟର ମତେ ଭାଲୁ କରି ଅନେଇଛ କଣ ବେ ଚାଲ ଖେଳିବା ଆଜି ତ ଯାଇ ରିସେପସନ କି ନାଇଁ ତ ନାଇଁ ବେ ଏଠି କଣ ବାହାଘର ଚାଲିଛି ସେରା କଣ ଭାବେ ମୋର କଲେଜ ଯାଉଛୁ କି ଏମିତି କଣ କେତେ ଅଛି ହୋଲି ଖେଳ ହୋଲି ଖେଳ ଆସିବୁ ଆଜି ଏରା ମୋର କିଛି ନୁହଁ ବେ ଆଉ ଦି କେତେ ଗୋଟେ କହୁଛନ୍ତି ସାଙ୍ଗେ ସାଙ୍ଗେ ପଳେଇ ଆସିବା ଅସୁବିଧା କଣ ଅଛି ଏଥର ରେଡି ତ ଗେଟ୍ ଅପ୍ ଓକେ ଷ୍ଟାର୍ଟ ମାରିଦେବା ନା କଣ କହୁଛ ତମ ସାର୍ଟ 21 ସାର୍ଟ ନା ଦେଖାଉନି ଆଉ ତମମାନଙ୍କ କଥାବାର୍ତ୍ତା ଠିକ ନାହିଁ ମୁଁ ଦେଖୁଛି ଏଟା ପିନ୍ଧିକି ଆଇଲେ ଏଟା ପିନ୍ଧିକି ଆଇଲେ ଏଟା ହୋଲି ଖେଳିବା ଚାଲ ହଉ ଚାଲ ଚଳେଇଦବା ଆଉ ଚଳେଇଦବା ଆରେ ସମସ୍ତେ ଆସିଲେ କାହିଁ ବିକି ଆଉ ଚିକୁନ ଆସିନାହାନ୍ତି ହଁ ତାହେଲେ ଲଗଉନୁ କଲ କଲେ ସେ ଆସିବେନି ହଉ ଲଗଉଛି ଆଉ ହ୍ୟାଲୋ ଆରେ ତମେ ଦି ଜଣ କାହିଁ ଆସିନ ସମସ୍ତେ ଆସିଲେଣି ହୋଲି ଖେଳ ହବନି କି ଶୀଘ୍ର ଆସି ପହଞ୍ଚବେ ଶୀଘ୍ର ଆସି ପହଞ୍ଚବେ ହଉ ଆସ अरे आमे आसी पहुंच गलु रे होली खेल हबनी कि ତମେ ପୁରା କିଏ ରେ ଆମାଜନ ଜଙ୍ଗଲ ଆସିଲା ବେଳେ ଦେଖା ହଉଛ କୋଉଠି ଆଇଲ ରେ ଆମ ଗାଁରେ ବି ଆଦିବାସୀ ଆସି ବୁଲି ପଡୁଛନ୍ତି ଦେଖିଲ ରେ ରାଙ୍କୁ ଏରା କିଏ ଚିହ୍ନି ଚାକିରି ନାଇଁ ତ ଆମେ ତ କାହିଁ ଚିହ୍ନି ଆଉ ତମ ଭାଇ କୋଉଠି ତମ ଘର କୁଆଡେ ଆଇଛ अरे अमेजन जंगल ना फ्लिपकार्ट जंगल आपर तुम सांग तार फोन करथिले बोली आमे आसी पहुंचलु आसुन होली खेलिबा चलो अरे सर तमे एमिति को मेसेज आइबे तुम होली खेलिया को आइछ ना अंडा मान निकोर दीप बंद जीवा को आइछ बो को मागिली पेंट छाड़ बो कहला एटा रजरे पिंधिबोटा साबित्रे पिंधिबोटा ओसाबारे पिंधिबो किछि पेंट छाड़ नै मो कदली पत्र पिंधि आइली ताले हाड हे जाइछ आ हां हौ एक्स्ट्रा ड्रेस अछि चलो पिंधे आसीबो आछो चले होली खेलिया आछो चलो रे देखो एकरे ढेर टाइम गला ऑडियंस हमर बोर हेबे पर्सन ऑडियंस को बोर न करी मैदान पर चलो आ कोन ना चलो रेडी
चलो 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 ଖେଳ ଷ୍ଟାର୍ଟ ହେଲା ଏମିଲାଇଟା ଯୋଉ ମାଡ ଭରା ବସିଗଲା ତା ଖୋଳି ଅଣା ଭିତରେ ପୁରେଇ ମାରିଛି କି ରୋଗ ଲଗେଇଥିଲ କି? ଏଇ ରଙ୍ଗ ନକାରେ ମୁଣ୍ଡ ଫଟା ଗଲା ମୁଣ୍ଡ ଫଟା ବାଲି ଆଉ ସାବୁନ ଦିଟା ଏଥିରେ ବି ଛାଡ଼ିଲାନି ତା ମୁହଁ ଏତଳା କରାନାନି ଫାଷ୍ଟ ବକରାଟା ଆମେ କାହାକୁ ବନେଇବା? ଆରେ ଇମେଲଟା ଅଛି, ଇମେଲଟା ବନେଇଦେବାନି? ସେ ଘରେ ଅଛି ତ? ହଁ। ସେ ତ ଏତେ ପିଲା ଦେଖି ଆସିବ ନାହିଁ। ଚକ୍ର ବିହୁଟା ଆମେ ରଚିଦେବାନି? ହଉ ଚକ୍ର ବିହୁଟା ଆମେ ରଚିଦେବା ଯେ ଆମେ ତ ପୁରୁଣା ଖେଳାଳି ଆଉ ଚାଲ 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 ଚକ୍ର ବିହୁ ଷ୍ଟାର୍ଟ ଷ୍ଟାର୍ଟ। ହ୍ୟାଲୋ, ଆରେ ଏମଏଲଏ, ଆରେ କୋଉଠି ଅଛି? ଟିକେ ପଦାକୁ ଆସ। ହଁ ମୁଁ ତମ ଘର ବାଟ ମୁଁ ଠିଆ ହେଇଛି। ହଁ ଜଲ୍ଦି ଆସ। ଓକେ ଓକେ ହଉ ହଉ ଓକେ। ସାଙ୍ଗ ଆସୁନ ଆଜି ଟିକେ ହୋଲିଟା ଖେଳିଦେବା ଆସ। ଆରେ ଭାଇ ପରୀକ୍ଷାଟା ଚାଲିଛି ମା ଏ ବର୍ଷ ହୋଲି ଖେଳି ହବନି ଆର ବର୍ଷ ଖେଳିବା। ମାତ୍ର ଟିକେ ଗୋଟିଏ ଟିକେଟା ମାରିଦେବା ଆଉ କିଛି ଦରକାର ନାହିଁ ବାସ୍। हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ? गलाव में पानी आ गया, गामछा भी खुल गया मेरा। लगती ये देखिए गामछा क्या हुआ? ଆରେ ଏରା ପେଲେ ପୁଅରା ଏମିତି କଣ ହଉଛନ୍ତି? ଦେଖାଉନି ଆମେ ରଙ୍ଗ ଖେଳିବେ? ସବୁ ରଙ୍ଗ ମାରିବ, ମୁଣ୍ଡ ଫଟା ରଙ୍ଗ ମାରିବନି ବେ। ତୁ ତମ ଗେଣ୍ଠି ମୁଣ୍ଡି ଘନ ଆଜି ମୁଁ ଆପଣଙ୍କୁ ଡାକି ଆଣିବି। ଇଏ ମୁଁ ଯଦି ହୋଲିଟା ଟିକେ ରଙ୍ଗ ମାରିଦେଲି କଣ ଭୁଲ କରିଦେଲି? କଣଟା ଭୁଲ କଲା କହିଲ? କଣଟା ଭୁଲ କଲା? ନିଜ ପର୍ବଟାକୁ ଟିକେ ପାଳନ କଲା ଆଉ କଣଟା କରିଦେଲା? ଅବିକା ଯାହା ହେଇଛି କିଛି ହେଇଛି ଜଡ଼ାଜଡ଼ କରନି ଶାନ୍ତିରେ ହୋଲି ଖେଳ। ମିଳିମିଶି ହୋଲି ଖେଳ। ଆରେ ସଭା ତ ଏଠି ହେଲା ଆଉ କଣ ରହିଥିଲା କଥାଟା ଅଧାରେ କୁହଟି କଣ ହେଲା ତାପରେ? ସିତୁ ଭାଇ ଆଉ ସୋନୁ ଭାଇ ଡିଜେଟା ଆଣିଥିଲେ କି ନାଚ ଦେଖିବୁ ବେ।
ସେଇଟା ପୁରା ପାଗଳଟା ଆଉ ଏଇଟା ପୁରା ପାଗଳଟା ଆମେ ଯାଇଥିଲୁ ତାଠି ରଙ୍ଗ ଲଗେଇବା ପାଇଁ ସେ ଆମର ନିଜେ ରଙ୍ଗ ନେଇକି ତାଠି ଲଗାଉଛି। হি କଣ ହି ହି କଣ ବେ କଣ ହି ହାଁ ହି କଣ ହୋଲି ହୋଲି ଆଜି କଣ ମୁଁ ଜାଣିନି ହୋଲି ହୋଲି ଆଜି କଣ ଭାବୁଛି ଦୀପାବଳି ହାଁ ଦୀପାବଳି ଆରେ ସାଇକୋଟା ନା କଣ ବେ ନା ଏମିତି କଣ ହଉଛି? ମୁଁ ସାଇକ ହଁ ହଁ ମୁଁ ସାଇକ ହୋଲି ତମେ କଣ୍ଟା ବାକି କରିଦବ କି ରଙ୍ଗ ମାରିଦିଅ ମୋଟି ରଙ୍ଗ ଆଉ ପାଣି ଢାଳି ଦବ ଢାଳ ମୋଟି ପାଣି ଢାଳ ଆଉ ପିଚି କାଢି ମାର ମୋଟି ପିଚି ମାର ଗଡେଇ ଦିଅ ଆରେ ଏଟା ସତରେ ପାଗଳଟା ବେ এটা সত্যরে সাইকো পেশেন্টটা ଚାଲ চলো ଯିବା। ତାକୁ କଣ ରଙ୍ଗ ମାରିବା ଚାଲ ଚେ ଓହୋ ତ ଘରେ କଲର ଛାଡ଼ିଲାନି ଯାଉଛି ନଈରେ ଭଲରେ ଛଡ଼େଇକି ଆସିବି ଯାଉଛି ଗାଧେଇକି ପଳେଇ ଆସିବା ଆଉ ଛାଡୁନି ମୋର ଆରେ ଏକାଟା ଆଇଲାଣି ଯାଉଛି ରଙ୍ଗ ଲଗେଇଦେବି ଆଉ। बुरा ना मानो होली है। ତଳେ ମୁଁ ବୁରା ମାନିବି ମୁଁ ରଙ୍ଗ ଛାଡ଼େ ବୋଲି ନଦୀକୁ ଆସି ରଙ୍ଗ ମାରିଦେବ ଆରେ ଲିପୁନା କଥା କାହିଁ କିଛି କହିଲନି ତ? ସେ ନଥିଲା କହିଥିଲା କିଛି ସେ ନଥିଲା କଣ ମୋ ଏସା ଠିକ ଥିଲା ଖାଇକି ଆମକୁ କହିଛି ଅଜାହାର ଘରକୁ ଯାଇଥିଲି ମୋଲା କିନ୍ତୁ ଅଜାହାର ଘରକୁ ଯିବା ବାହାନାରେ ମାଉଁସ ଭେଳା ପଛକରେ ବସି ମାଣ୍ଡୁ ଛାଣି ଗପୁଛି ପୁରା ଖରା ବେଳଟାରେ ଆମେ ଯାଇକି ଝାଟି ପକେଇଲୁ ଆଉ ଧରିଲା ପରେ କହୁଛି ମତେ ଧରିପାରିଲ ଆଉ ମୁଁ ଭାବୁଥିଲି ତମେ 14 ଭୁବନ ଖୋଜି ଧରିପାରିବନି ସେଇ କିନ୍ତୁ କୋଉ ଲୋକଟେ ଧରିପାରିବୁନି ଆମେ କହିଲି ବାବା ରେ ଗାଧେଇବା ପଛରେ ଚାଲ ଆଗ ଟିକେ ଯାଇ ବସିବା ଆମ ସମସ୍ତେ ତ ଗାଧେଇବାକୁ ଆସିଲେ ଦୀପୁନାଟା ଗଲା କୁଆଡେ ତାକୁ ତ ମୁଁ ସକାଳଟାରେ ଦେଖିବାକୁ ପାଉନି ସେଟା କୋଉଠି ଅଛି ଆଉ ମୁଁ ବି ତାକୁ ଦେଖିନି ଆରେ ମୁଁ ତାକୁ କୁଆଡ଼େ ଫୋନ୍ କରିଥିଲି ସେ କହୁଛି ତା ଅଜା ଘରକୁ ଯାଇଛି। ଅଜା ଘରକୁ ପଳେଇଛି ନା ମ ପୁରା ପକାନା ବା ଏଣ୍ଡୁଅ ଯାଇ ସିଜୁ ବୁଦାକୁ ସେ କୋଉଠି ଅଛି ମୁଁ ଜାଣିନି। ଚାଲ ବେ ଚାଲ ଯାଉ ଏ ନାଡୁଆ ଏଇ ବାଉଁଶ ଭେଳା ପଛକରେ ଲୁଚିଛି। ନୂଆ ନୂଆ ଭଲ ପାଇବା ଭଲ ପାଇ ସବୁ ଭୁଲିବା ନୂଆ ନୂଆ ଭଲ ପାଇବା ଭଲ ପାଇ ସବୁ ଭୁଲିବା କୁହ ପ୍ରିୟା କେମିତି ଲାଗୁଛି सब नुआ नुआ कथा अछि नुआ लाଗୁଛି सब नुआ नुआ कथा अछि नुआ लाଗୁଛି ନୂଆ ନୂଆ ଭଲ ପାଇବା ଭଲ ପାଇ ସବୁ ଭୁଲିବା ନୂଆ ନୂଆ ଭଲ ପାଇବା ଭଲ ପାଇ ସବୁ ଭୁଲିବା କୁହ ପ୍ରିୟା କେମିତି ଲାଗୁଛି सब नुआ नुआ कथा
ହ୍ୟାଲୋ ଧନ, ଖାଇଲଣି? ଆଜି ତ ରଙ୍ଗ ଖେଳଟା ଜମିଗଲା ଆଉ। 8ଟା ବେଳେ ତ ତମ ଗାଁକୁ ଯାଇଥିଲି, ତମେ ମୋ ଦେହରେ ରଙ୍ଗ ଲଗେଇଦେଲ, ମୁଁ ତମ ଦେହରେ ରଙ୍ଗ ଲଗେଇଦେଲି। ଆଉ ହୋଲି ଖେଳରେ କ'ଣ ଦରକାର? ଆସିଲା ବେଳେ କିଛି ଅସୁବିଧା ହେଲାନି ଯେ ତମ ସାଇ କୁକୁରରା ତଡ଼ିଲେ, ଦୁଇଟା ଦିଟା ପକେଇ ଦେଇ ଡିଆଁ ମାରି ପଳେଇ ଯାଇଛି। ଆମ ଗାଁ ପିଲା ଡାକୁଥିଲେ ମୋତେ ରଙ୍ଗ ଖେଳିବାକୁ, ମୁଁ ଗଲିନି ତାଙ୍କ କତିକି। କିଆଁ ଯାଇକି ତା କତିରେ ଇଜ୍ଜତ ହରେଇ ମଦ ଗଦେଇ ଖାଇକି ଗଡ଼ୁଛନ୍ତି। ମୁଁ ତ ଏ ଭଲ ପିଲା ହେଇଗଲିଣି। ମୁଁ କିଆଁ ଗାଁ ଛୁଆ ସାଙ୍ଗେ ହୋଲି ଖେଳିବି, ତମ ସାଙ୍ଗେ ଟିକେ ବସିକି ଗପୁଛି ଆଉ। ମୁଁ ତ ଏମିତି ଜାଗାରେ ଅଛି, ସେଇ ମୋତେ 14 ଭୁବନ ଖୋଜିଲେ ବି ପାଇବେନି। ତମ ଗପ କଣ୍ଟିନ୍ୟୁ ଚାଲୁ ଆଉ। ସବୁ ପତା କୁଆଡୁ ପାଇଲେ ବି? ତୋ ପତା? ତୁ ଏବେ କିଏ କି? ଶଳା ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ୟୁକ୍ରେନ ରାଷ୍ଟ୍ରପତି କି ପାଉନଥିଲେ, ଶଳା ଜେଲେନ୍ସ୍କି ମୁଁ ଖୋଜିକି ବାହାର କରିଥିଲି। ଆଉ ତୁ କିଏ ମୋ ତୋ ପତା ପାଇବୁନି? ତୁ ଆସିକି ବାଉଁଶ ଭେଳା ତଳେ ଠିଆ ତତେ ଆମେ ପାଇବୁନି ନା? ହ୍ୟାଲୋ ଧନ, ରଖୁଛି। ମୋତେ କାଳିଆ କୁକୁର ଭଳିଆ ଝାମ୍ପିବି ବୋଲି ଆଇଲେଣି ସାଙ୍ଗସାଥି, କେହି ମୋ ପତା ପାଇଗଲେ କି ଜାଣି। ଝାମ୍ପ ବେଟାକୁ ବାଳ ଏମିତି ନୁଚିଦେଲି, ମୋତେ ଖୋଜି ଖାଜିକି ରଙ୍ଗ ମାରିଦେଲେ। ହଉ ସାଙ୍ଗ, ଯାହା ତ ମାଇଲ ଆଉ ସମସ୍ତେ ଷ୍ଟୋରି ଷ୍ଟାଟସ ପକେଇବେ। ଆମର କ'ଣ ଟିକେ ହଉ? ହବ ରାତିରେ ଭୋଜିଟା ହବ, ଏଇନେ ସେଲିବ୍ରେସନଟା ବି ହବ। ଚାଲ ରେ। इतना मजा क्यों आ रहा है, तूने हवा में भांग मिलाया। इतना मजा क्यों आ रहा है, तूने हवा में भांग मिलाया। दुगना नशा क्यों हो रहा है, आंखों से मीठा तूने खिलाया। वो तेरी मलमल की कुर्ती गुलाबी हो गई, चली चाल के नवाबी हो गई। बलम पिचकारी जो तूने मुझे मारी, तो सीधी सादी चोरी शराबी हो गई। हर चीज पहन के जो तूने मारा ठुमका, तो लड्डू पड़ोसन की भाभी हो गई। बलम पिचकारी जो तूने मुझे मारी, तो सीधी सादी चोरी शराबी हो गई। हर चीज पहन। ଆରେ ଖନା, ତୁ ଖାଲି ଖେଳ ଦେଖୁଥିବୁ ନା ହୋଲି ବିଷୟରେ କିଛି କହିବୁ? ପିଲେ ଚାଲ ଯିବା ଭୋଜି ଖାଇ। ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ହୋଲି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଏହି ହୋଲି ଅବସରରେ ଠାକୁରପାଳିଆ କମେଡ଼ି କିଙ୍ଗସ୍ ତରଫରୁ ତାର ଏକ ଅବଦାନ ହୋଲି ଉପରେ ଏକ ନୂତନ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଅଛି। ଉପରେ ଆଧାରିତ ଏକ ଭିଡ଼ିଓ ଯାହାକି ଖୁବ୍ ଶୀଘ୍ର ୟୁଟ୍ୟୁବରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହାକୁ ଢେର ସାରା ଭଲ ପାଇବା ଦେବା ପାଇଁ ଆପଣଙ୍କୁ ଅନୁରୋଧ। ନାଇଁ, ଭିଡ଼ିଓଟା ଦେଖୁଛନ୍ତି ସତ, ଲାଇକ୍ ତ କରୁନାହାନ୍ତି, ସେୟାର ତ ବି ମାରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ସବସ୍କ୍ରାଇବ୍ ତ ମୂଳରୁ ନାହିଁ ଆଉ। କ'ଣ ପଇସା ବଢୁଛି? ଟିକେ କରିଦେଲେ କ'ଣଟା ହେଇଯିବ, ପୁଣ୍ୟ ହେଇଯିବ। ହୋଲିରେ କୌଣସି ଜୀବଜନ୍ତୁମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ଜୀବଜନ୍ତୁମାନଙ୍କର ଜୀବନ ବି ଆମ ପାଇଁ ବହୁତ ମୂଲ୍ୟବାନ। ସେମାନଙ୍କର ବି ଜୀବନ ଅଛି। ସେମାନଙ୍କ ଜୀବନକୁ ଆଖି ଆଗରେ ରଖି ଆମେ ସୁରକ୍ଷିତ ଭାବରେ ହୋଲି ଖେଳିବା ଏବଂ ହର୍ବାଲ ରଙ୍ଗରେ ହୋଲି ଖେଳିବା। ସେଥି ପର୍ଯ୍ୟନ୍ତ ଆମେ ରହୁଛୁ ଏବଂ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ।